ମେଣ୍ଟ ଚର୍ଚ୍ଚା ଭିତରେ ମେଣ୍ଟ ଇତିହାସର ଖଟା ମିଠା କଥା। ଜନତା ଦଳ ସହ ସମ୍ପର୍କ କାଟି ବିଜେପି ସହ ସମ୍ପର୍କ ଯୋଡ଼ିବାକୁ ସୃଷ୍ଟି ହୋଇଥିଲା ବିଜେଡି। ବିଜେପି ବିଜେଡି ସମ୍ପର୍କ ପାଣିର ଗାର ନୁହେଁ, ପଥରର ଗାର ବୋଲି କହିଥିଲେ ଦୁଇ ଦଳର ନେତା। ତିନି ଥର ଲୋକସଭା ଓ ଦୁଇ ଥର ବିଧାନସଭାରେ ଲଢ଼ିବା ପରେ ବିଜେପି ହାତ ଛାଡ଼ିଥିଲା ବିଜେଡି। ପନ୍ଦର ବର୍ଷର ତିକ୍ତ ଅନୁଭୂତି ପରେ ଏବେ ପୁଣି ମେଣ୍ଟ ଚର୍ଚ୍ଚା। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନେତା ଖୋଜିଲା ଜନତା ଦଳ। ବିଜୁବାବୁଙ୍କ ଦାୟାଦ ଭାବେ ତାଙ୍କ ସାନ ପୁଅ ନବୀନ ପଟ୍ଟନାୟକଙ୍କୁ ଆଣି 1997 ଡିସେମ୍ବର 26ରେ ବିଜୁ ଜନତା ଦଳ ଗଠନ କଲେ ଜନତା ପରିବାରର ବରିଷ୍ଠ ନେତା। ରାଜନୀତିରେ ଧାର ଧାରି ନଥିବା ନବୀନ ହେଲେ ବିଜେଡିର ମୁଖିଆ। କେନ୍ଦ୍ରରେ ଥିଲା ବାଜପେୟୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର। ଏନ୍ଡିଏରେ ସାମିଲ ହେଲା ବିଜେଡି। ଇଏ ସେତେବେଳର ଚିତ୍ର। ଆଉ ଆସ୍କା ଲୋକସଭା ଉପନିର୍ବାଚନରେ ବିଜୟୀ ହୋଇ ବାଜପେୟୀଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ହେଲେ ନବୀନ। ପରେ ତିନୋଟି ଲୋକସଭା ଏକାଠି ଲଢ଼ିଛି ବିଜେପି ବିଜେଡି ମେଣ୍ଟ। 1998 ଲୋକସଭା ନିର୍ବାଚନରେ ବିଜେଡି 9ଟି ଓ ବିଜେପି ଜିତିଥିଲା 7ଟି ଆସନ। ବାଜପେୟୀ ସରକାର ଭାଙ୍ଗିବା ପରେ 1999ରେ ପୁଣି ଲୋକସଭା ନିର୍ବାଚନରେ ଦୁହେଁ ଏକାଠି ଲଢ଼ିଥିଲେ। ବିଜେଡି ଖାତାକୁ ଯାଇଥିଲା 10 ଓ ବିଜେପି ଜିତିଥିଲା 9ଟି ଆସନ। 2004 ସାଧାରଣ ନିର୍ବାଚନରେ 21ଟି ଲୋକସଭାରୁ ବିଜେଡି ଜିତିଥିଲା 11ଟି ଆସନ ଓ ବିଜେପି ଖାତାକୁ ଯାଇଥିଲା 7ଟି ଆସନ। 2000 ଓ 2004 ବିଧାନସଭା ନିର୍ବାଚନରେ 4-3 ଅନୁପାତରେ ହୋଇଥିଲା ଆସନ ବୁଝାମଣା। ବିଜେଡି 84ଟି ଓ ବିଜେପି 63ଟି ଆସନରେ ଲଢ଼ିଥିଲେ। 2009 କିନ୍ତୁ ଏନ୍ଡିଏରୁ ଓହରି ଯାଇଥିଲା ବିଜେଡି। ଏବେ 15 ବର୍ଷ ପରେ ପୁଣି ଦୁଇ ଦଳ ମଧ୍ୟରେ ମେଣ୍ଟ ହେବା ସ୍ପଷ୍ଟ ହୋଇଛି। କାଲି ଏ ବିଷୟରେ ସବୁ ଆସ୍ପେକ୍ଟକୁ ନେଇକରି ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। 36 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ, ଭାଷାଭିତ୍ତିକ ପ୍ରଦେଶ, ଏବଂ ତାହା ଆଉ ମାତ୍ର 12 ବର୍ଷ ପରେ 100 ବର୍ଷ ପୂରଣ କରିବ। ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ। ଏହି ଲକ୍ଷ୍ୟକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ତାର ନିଷ୍ପତ୍ତି ନେବ। ସଭାପତି ଆଉ ଆମର ସଂଗଠନ ମନ୍ତ୍ରୀ ଦିଲ୍ଲୀରୁ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଦଳ ଯାହା ନିଷ୍ପତ୍ତି କରିବ ସେ ଦଳର ନିଷ୍ପତ୍ତି ସହ କେବି ସିଂହଦେଓ ସବୁବେଳେ ଠିଆ ହେଇ। ରାଜନୀତିରେ ମେଣ୍ଟ ଧର୍ମରେ ବି ରହିଛି ଦୁଇ ଦଳର ଖଟା ମିଠା ଅନୁଭୂତି। କଂଗ୍ରେସ ମୁକ୍ତ ଭାରତର ନାରା ଦେଉଥିବା ବିଜେପି ପୁରା ଦେଶରେ ଏଥର ଅଫ୍ କି ବାର୍ 400 ପାର୍ର ନାରା ଦେଉଛି। ଏନ୍ଡିଏର ପୁରୁଣା ସହଯୋଗୀ ଫେରୁଛନ୍ତି ମେଣ୍ଟକୁ। ଏପରି ସ୍ଥିତିରେ ଓଡ଼ିଶାରେ କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ଏପର୍ଯ୍ୟନ୍ତ ଯାହା ଘଟଣାବଳୀ ରହିଲାଣି ସେଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି, ଦୁଇ ଦଳ ଗୋଟେ ସମୟ ନେଉଛନ୍ତି ଯେ କେଉଁ ସମୟରେ ଠିକ୍ ଘୋଷଣା କଲେ ଲୋକମାନେ ତାକୁ ଗ୍ରହଣ କରିବେ, ତ ସେଇଥିପାଇଁ ଟିକେ କିଛି ବିଳମ୍ବିତ ହେଉଛି। କନ୍ଧମାଳ ଦଙ୍ଗାକୁ ଆଳ କରି ବିଜେପିର ହାତ ଛାଡ଼ିଥିଲା ବିଜେଡି। ଏନ୍ଡିଏରୁ ସମ୍ପର୍କ ତୁଟାଇ ଏକାକୀ ଲଢ଼ିଥିଲା ବିଜେଡି। The BJD and the BJP will be going their separate ways during this election. ଏନ୍ଡିଏରୁ ସମ୍ପର୍କ ତୁଟାଇଥିବା ଦଳ ବି ଅତୀତରେ ପୁଣି ଏନ୍ଡିଏ ସହ ଯୋଡ଼ି ହୋଇଛନ୍ତି। ଏବେ ବିଜେଡି ପୁଣି ଏନ୍ଡିଏକୁ ଫେରିଲେ କୁହାଯାଉଛି ବଢ଼ିବ ଏନ୍ଡିଏର କଳବର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।